ନମସ୍କାର ଶ୍ରୋତାଗଣ, ମୁଁ ହେଉଛି ସାଗର, ଆପଣମାନଙ୍କର ପ୍ରିୟ। ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଆହୁରି ଏକ ସୁନ୍ଦର କବିତା। କବିତା ନାଁ ହେଉଛି ପ୍ରତୀକର ସଂକେତ ଏ ସୌନ୍ଦର୍ଯ୍ୟ। ଚାଲନ୍ତୁ ଶୁଣିବା ଶ୍ରୋତାଗଣ ଏହି କବିତାଟି। କବିତାର ନାଁ ହେଉଛି ପ୍ରତୀକର ସଂକେତ ଏଇ ସୌନ୍ଦର୍ଯ୍ୟ। ସ୍ରୋତର ଏ ସଙ୍ଗୀତ ପ୍ରବାହର ସୌନ୍ଦର୍ଯ୍ୟକୁ ଏକ ସମ୍ପୂର୍ଣ୍ଣତା ଦେଉଛି। ନଦୀର ଏ ସ୍ତର ସ୍ତର ଉହାଣରେ ସୁନେଲି କିରଣର ଏ ଝଲକ ତୀବ୍ର ସରଳରେଖାରେ ପ୍ରତିଫଳନ ହେଉଛି, ଆଉ ଏ ସବୁଜଲତାର ଲହରୀରେ ଖେଳି ଯାଉଛି ଆଡ଼ମ୍ବନର ଚିତ୍ର। ପକ୍ଷୀମାନଙ୍କର ରାବରେ ଏ ସକାଳର ଚିତ୍ର ସୁନେଲି ଆକାଶରେ ଚିତ୍ରାଳୀର ରୂପ ନେଉଛି। ସହରଠାରୁ ଦୂର ପ୍ରଦୂଷଣମୁକ୍ତ ଏ ଭାବ ପ୍ରତୀକ ସାଜିଛି, ଆନନ୍ଦର ପ୍ରତୀକ ସାଜିଛି। ଏ ପାହାଡ଼ ସାକ୍ଷୀ ଅଛି, ଏ ଝରଣା ସାକ୍ଷୀ ଅଛି, ଆଉ ଏ ସୁନେଲି କିରଣ ବି ସାକ୍ଷୀ ଅଛି। ଏ ସବୁଜ ଲହରୀରେ ଖୁସି ଓ ଆନନ୍ଦର ସୁଗନ୍ଧ ବାସୁଛି। ସାକ୍ଷୀ ଅଛି, ସଂକେତ ପାଲଟିଛି, ପ୍ରତୀକର ସଂକେତ ପାଲଟିଛି ଏ ସୌନ୍ଦର୍ଯ୍ୟ। ପ୍ରତୀକର ସଂକେତ ପାଲଟିଛି ଏ ସୌନ୍ଦର୍ଯ୍ୟ। ତ ଶ୍ରୋତାଗଣ, କେମିତି ଲାଗିଲା ଏ କବିତାଟି, ଆପଣମାନେ ନିହାତି ଜଣେଇବେ ଆପଣମାନଙ୍କର ମତାମତ। ରଖୁଛି, ନମସ୍କାର।